ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ନୂଆ ରୋମାଣ୍ଟିକ୍ କାହାଣୀ, ସ୍ୱାମୀ, ଦିଅର ଏବଂ ଭାଉଜ ଉପରେ। ବାସର ରାତିରେ ସ୍ୱାମୀ ଦିଅର ମିଶି ମୋତେ ସେକ୍ସ କରିଲେ। ଆଶା କରୁଛି କାହାଣୀଟି ଶେଷ ଯାଏଁ ଶୁଣିଲେ ବୁଝିପାରିବେ। ମୋର ନାମ ସୁନିତା, ମୁଁ ଜଣେ ବିବାହିତ ନାରୀ। ମୋର ବୟସ ପାଖାପାଖି 22-23 ବର୍ଷ ହେବ। ମୋ ବିବାହ ଆରେଞ୍ଜ ମ୍ୟାରେଜ ହୋଇଥିଲା। ବାପା ମା ପସନ୍ଦ କରିଥିବା ପୁଅକୁ ମୁଁ ବିବାହ କରିଛି, ରୋହନକୁ। ରୋହନ ଜଣେ ସୈନିକ। ତା ମା ମୋତେ ପସନ୍ଦ କରି ତାଙ୍କ ଘରର ବୋହୂ କରିଛନ୍ତି। ରୋହନର ପରିବାର କହିଲେ ରୋହନ ଆଉ ତାଙ୍କ ମା ଏବଂ ସାନ ଭାଇ ସୋହନ। ତାଙ୍କ ବାପାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ପ୍ରାୟ 12-13 ବର୍ଷ ତଳେ। ତାଙ୍କ ବାପା ଜଣେ ସରକାରୀ ଶିକ୍ଷକ ଥିଲେ। ତାଙ୍କ ବାପା ଯିବା ପରେ ମା ତାଙ୍କର ସବୁ ଲାଳନ ପାଳନ କରିଛନ୍ତି ଦୁଇ ପୁଅର। ରୋହନ ମାତ୍ର ସୋହନ ଠାରୁ 5 ବର୍ଷର ବଡ଼। ରୋହନର ମେଟ୍ରିକ ପରୀକ୍ଷା ସରିବା ପରେ ସେ ପ୍ଲସ୍ ଟୁରେ ନାମ ଲେଖାଇଲେ। 2 ବର୍ଷ ପରେ ପ୍ଲସ୍ ଟୁ ସରିଲା। ତାପରେ ରୋହନ ବି.ଏସ୍.ସି କରିଲେ ଏବଂ ବି.ଏସ୍.ସି ସରିଲା ପରେ ସେ ସି.ଡି.ଏସ୍‌ରେ ସିଲେକ୍ସନ୍ ହୋଇଗଲେ। 2 ବର୍ଷ ଟ୍ରେନିଂ ପରେ ରୋହନ ଆର୍ମି ଅଫିସର ହୋଇଗଲେ ଏବଂ ତାଙ୍କ ପୋଷ୍ଟ ହୋଇଗଲା କାଶ୍ମୀରରେ। ସେ ଆର୍ମିର ଉଚ୍ଚ ପଦରେ ଚାକିରି ପାଇଲେ। ତାଙ୍କର ମାସକ ଦରମା 60 ହଜାର ପାଖାପାଖି। ଚାକିରି ହୋଇଗଲା ପରେ ତାଙ୍କ ମା ଜିଦ୍ ଧରି ବସିଲେ ରୋହନର ବାହାଘର କରିବା ପାଇଁ। ରୋହନ ବାହାଘର ପାଇଁ ମାକୁ ମନା କରିଦେବେ ବୋଲି, କିନ୍ତୁ ସେ ମନା କରି ପାରିଲେ ନାହିଁ। କାରଣ ଛୋଟ ବେଳୁ ତାଙ୍କ ବାପା ମରିଯାଇଛନ୍ତି, ମା ସେମାନଙ୍କୁ ମଣିଷ କରିଛନ୍ତି। ଆଜି ରୋହନ ବାହାଘର ପାଇଁ ମାକୁ ମନା କରିଦେଲେ ମାର ମନ ଦୁଃଖ ହେବ ଏବଂ ମା ଭାଙ୍ଗି ପଡ଼ିବେ। ରୋହନ ଚାକିରିରୁ 6 ମାସ ପରେ ଯେତେବେଳେ ଛୁଟିରେ ଘରକୁ ଆସିଲା, ତାଙ୍କ ମା ଝିଅ ଖୋଜି ରଖିଥିଲେ, ମାନେ ମୋତେ ପସନ୍ଦ କରିଥିଲେ ତାଙ୍କ ପୁଅ ବୋହୂ କରିବା ପାଇଁ। 4-5 ଦିନ ଭିତରେ ଆମ ବାହାଘର ହୋଇଗଲା, ବହୁତ ଜଲଦି। ମୁଁ ଆଗରୁ କେବେ ରୋହନକୁ ଦେଖିନଥିଲି କି ରୋହନ ବି ମୋତେ ଆଗରୁ କେବେ ଦେଖିନଥିଲା। ଆମର ପ୍ରଥମ ଦେଖା ବେଦୀ ଉପରେ ଦୁହିଁଙ୍କର। ମୁଁ ବହୁତ ଏକ୍ସାଇଟେଡ୍ ଥାଏ ରୋହନକୁ ଦେଖିବା ପାଇଁ। ରୋହନ ବି ପୁରା ହ୍ୟାଣ୍ଡସମ୍ ଲାଗୁଥାନ୍ତି। ମୁଁ ତ ପ୍ରଥମ ଦେଖାରେ ରୋହନ ଉପରେ ଫିଦା ହୋଇଯାଇଥିଲି। ଏକରେ ରୋହନ ଜଣେ ଆର୍ମି ଅଫିସର, ତେଣୁ ତାଙ୍କ ହାଇଟ୍ ଏବଂ ବଡି ସବୁ ମସ୍ତ ଅଛି। ମୁଁ କେବେ ଭାବିନଥିଲି ମୋ ଜୀବନରେ ଏମିତି ପୁଅ ମିଳିବ ବୋଲି। ଆଜି ମୁଁ ମନେ ମନେ ବାପା ମାଙ୍କୁ ଧନ୍ୟବାଦ ଦେଉଛି ଏତେ ସୁନ୍ଦର ଜୀବନସାଥୀ ବାଛିଥିବାରୁ। ମୁଁ ବି ଦେଖିବାକୁ କିଛି କମ୍ ନଥିଲି। ଯେପରି ଗୋଟିଏ ଚାଉଳରେ ଗଢ଼ା, ସେହିପରି ଥିଲି। ମୋତେ ଯିଏ ଥରେ ଦେଖିବ ତା ପାଟିରୁ ନିଶ୍ଚୟ ଲାଳ ବୋହିଯିବ। ମୋତେ ସ୍କୁଲ ଆଉ କଲେଜରେ ହିରୋଇନ୍ ବୋଲି ଡାକନ୍ତି। ଆଉ ମୋତେ କଲେଜରେ କେତେ ପୁଅ ପ୍ରପୋଜ କରିଛନ୍ତି, ହେଲେ ମୁଁ କାହାକୁ କିଛି ରିପ୍ଲାଏ ଦେଇନାହିଁ। କିନ୍ତୁ ଆଜି ରୋହନକୁ ଦେଖିଲା ପରେ ମୋତେ ଲାଗୁଛି ସବୁ ପୁଅ ରୋହନରୁ ତଳେ। ବାହାଘର ଯେମିତି ରୀତି ରିବାଜରେ ହେବା କଥା ହେଲା। ତାପରେ ଆମର ବାସର ରାତି ଆସିଲା। ମୋତେ ଭାରି ଡର ଲାଗୁଥାଏ ଏବଂ ଲାଜ ମଧ୍ୟ। ସାଙ୍ଗମାନେ କହୁଥାନ୍ତି ବାସର ରାତି ଏମିତି ଏକ ରାତି, ଜୀବନରେ ସେ ରାତିକୁ ସମସ୍ତେ ମନେ ରଖିଥାନ୍ତି। ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ଏବଂ କଥାବାର୍ତ୍ତା ଦୁନିଆର ସବୁଠାରୁ ନିଆରା ଏବଂ ଅଲଗା। ସେ ରାତିର ମିଳନର ମଜା ଯେତିକି, କଷ୍ଟ ସେତିକି। ମୁଁ ସନ୍ଧ୍ୟା ବେଳରୁ ସଜବାଜ ହୋଇ ବସିଛି ଘର ଭିତରେ ଆଉ ରୋହନକୁ ଅପେକ୍ଷା କରି ବସିଛି। ମନେ ମନେ ଭାରି ଡର ଲାଗୁଥାଏ। ପାଖାପାଖି 9ଟାରୁ 9:30 ଭିତରେ ରୋହନ ଆସିଗଲେ ମୋ ପାଖକୁ। ମୁଁ ଓଢ଼ଣା ଦେଇ ବସିଥାଏ ବେଡ୍ ଉପରେ। ରୋହନ ଆସିଲା, ମୋ ପାଖରେ ବସିଗଲେ। ମୁଁ ସଙ୍ଗେ ସଙ୍ଗେ ବେଡ୍‌ରୁ ଉଠିଯାଇ କ୍ଷୀର ଗ୍ଲାସଟିଏ ଆଣିଦେଲି ରୋହନକୁ ପିଇବା ପାଇଁ। ରୋହନ ମଧ୍ୟ କ୍ଷୀର ଅଧା ପିଇ ମୋତେ ଧରେଇ ଦେଲେ ପିଇବା ପାଇଁ। ମୁଁ ଧୀର ସ୍ୱରରେ କହୁଛି, ତମେ ପିଇ ସାରିଦିଅ, ଶକ୍ତି ମିଳିବ। ରୋହନ କହିଲେ, ସୁନିତା, ତମେ ବି ପିଅ କ୍ଷୀର, ଆଜି ତୁମର ଧୈର୍ଯ୍ୟ ଦରକାର। ମାନେ? ରୋହନ କହିଲେ, କିଛି ନାହିଁ। ତାପରେ ଆମେ ଦୁହେଁ ପାଖରେ ବସି କଥା ହେବାକୁ ଲାଗିଲୁ। ମିଠା ମିଠା କଥାରେ ଆମେ ଦୁହେଁ ହଜି ଯାଇଥାଏ। କିଛି ସମୟ କଥା ହେବା ପରେ ରୋହନ ଆସ୍ତେ ଆସ୍ତେ ମୋ ଜଙ୍ଘରେ ହାତ ମାରି ଛାତି ଆଡ଼କୁ ନେଇଗଲେ ହାତ ଏବଂ ମୋ ବେକକୁ ଧରି ଲିପ୍ କିସ୍ କରିବା ଆରମ୍ଭ କଲେ। ମୋ ଦେହ ପୁରା ଶୀତେଇ ଗଲା। ମୁଁ ଆଉ ସହି ନ ପାରି ଆଖି ବନ୍ଦ କରି ଧୀରେ ଧୀରେ ଆଃ ଆଃ କରୁଥିଲି। ରୋହନ ମୋର ଦୁଧ ଧରି ଧରି ମଜା ନେଉଥାନ୍ତି, ଆମ୍ବ ଚୁଷିଲା ଭଳିଆ ମୋତେ ଚୁଷି ଚାଲିଥାନ୍ତି ଏବଂ ମୋ ଦୁଧ, ଛାତି, ଅଣ୍ଟା, ଜଙ୍ଘ, ବିଆରେ ମଧ୍ୟ ହାତ ବୁଲାଇ ସାରିଲେଣି। ମୋ ଶରୀର ଯେମିତି ରୋହନକୁ ସମର୍ପିତ କରିଦେଇଛି। ରୋହନ ମୋତେ ଧୀରେ ଧୀରେ ବେଡ୍ ଉପରେ ଶୁଆଇ ଦେଲେ ଆଉ ମୋ ଦେହରୁ ସବୁ ଲୁଗା ବାହାର କଲେ ଏବଂ ତାଙ୍କ ଦେହରୁ ବି ଚଡ଼ି ଗଞ୍ଜି ବାହାର କରିଲେ। ବର୍ତ୍ତମାନ ଆମେ ଦୁହେଁ ପୁରା ଲଙ୍ଗଳା ଅବସ୍ଥାରେ। ରୋହନ ମୋ ବିଆକୁ ଧୀରେ ଧୀରେ ଆଉଁସି ଦେଉଥାନ୍ତି। ମୋର ଆଉ ଧୈର୍ଯ୍ୟ ନଥାଏ ରୋହନ କେତେବେଳେ ପୁରାଇବେ। ଏହି ଭିତରେ ମୋର ଦୁଇଥର ପାଣି ବାହାରି ସାରିଲା। ପାଖାପାଖି 20-25 ମିନିଟ୍ ମୋ ସହ ରୋମାନ୍ସ କରିଲେ। ରୋହନ ମୋ ଉପରେ ଚଢ଼ିଗଲେ। ସେ ମୋତେ ଜୋରସେ କୁଣ୍ଢାଇଲେ। ଦୁହେଁ ଦୁହିଁଙ୍କୁ କୁଣ୍ଢାଇଲା ବେଳେ ଆମ ଶରୀରରେ ନୂତନ ଉଦ୍ଭାବନା ସୃଷ୍ଟି ହେଲା। ତାପରେ ଦୁଇ ମନ ଗୋଟିଏ ଦେହରେ ପରିଣତ ହେଲା। ରୋହନ ଧୀରେ ଧୀରେ ପୁରାଇବା ଆରମ୍ଭ କଲେ। ମୋତେ ମଜା ବି ଲାଗୁଥାଏ ଏବଂ ଶାନ୍ତି ବି, କାରଣ ମୁଁ 22 ବର୍ଷରେ ପ୍ରଥମ ଥର ପାଇଁ ଖାଉଛି। ଦୁନିଆର ସବୁ ଦୁଃଖ କଷ୍ଟ ଭୁଲି ଯାଇଛି ସେହି ସମୟରେ। ରୋହନ ସେମିତି କଣ୍ଟିନ୍ୟୁ କରି ଚାଲିଥାନ୍ତି। ରୋହନର ବାଣ୍ଡ ଲମ୍ବା ଏବଂ ମୋଟା ଥାଏ, ଆବଶ୍ୟକ ଠାରୁ ବେଶୀ ଖୁସି ଦେଉଥାନ୍ତି ମୋତେ। ଆମେ ନିଜେ ନିଜକୁ ହଜାଇ ଦେଇଥାଉ ଆମ ଦୁନିଆରେ। ପାଖାପାଖି 15ରୁ 20 ମିନିଟ୍ ପେଲି ସାରିଲା ପରେ ପୁଣି ଥରେ ମୋର ପାଣି ବାହାରିଲା। ରୋହନଙ୍କର ମଧ୍ୟ ବୀର୍ଯ୍ୟ ବାହାରିଗଲା। ରୋହନ ଝାଳନାଳରେ ଭିଜିଗଲେ। ମୋତେ ରୋହନ ଶାନ୍ତି କରିଦେଲେ। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।